ବନ୍ଧୁ, ଯେତେବେଳେ ପରମାତ୍ମା ଆପଣଙ୍କୁ ଭଲ ପାଆନ୍ତି, ତେବେ ସେହି ସବୁ ଆପଣଙ୍କ ପାଇଁ କରନ୍ତି ଯାହା ଆପଣଙ୍କ ପାଇଁ ଭଲ ହୋଇଥାଏ, ଯାହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଆଉ ଈଶ୍ୱର ମଧ୍ୟ ସେହି ଲୋକଙ୍କୁ ତୁମଠାରୁ ଦୂରେଇ ଦିଅନ୍ତି ଯିଏ ଆପଣଙ୍କ ପାଇଁ ଯୋଗ୍ୟ ନୁହେଁ। ଗୋଟିଏ କଥା ସର୍ବଦା ମନେ ରଖିଥିବେ, ଯିଏ ଅନ୍ୟର କଥାକୁ ତୁମ ଆଗରେ କହୁଛି, ତାର ଅର୍ଥ ସେ ମଧ୍ୟ ତୁମର କଥାକୁ ଅନ୍ୟ ଆଗରେ ନିଶ୍ଚୟ କହିବ। ତେଣୁ ସେପରି ଲୋକଠାରୁ ସାବଧାନ ରହିବା ବହୁତ ଭଲ। ଏ ଦୁନିଆରେ ମୂର୍ଖଙ୍କ ଠାରୁ ପ୍ରଶଂସା ଶୁଣିବା ଅପେକ୍ଷା ବୁଦ୍ଧିମାନ ବ୍ୟକ୍ତିଙ୍କ ଠାରୁ ଗାଳି ଶୁଣିବା ବହୁତ ଭଲ ହୋଇଥାଏ। କାହାର କହିବାରେ ଯଦି କିଛି ଭଲ କିମ୍ବା ଖରାପ ହୋଇଯାଏ, ତାହେଲେ ସଂସାରଟା ସମ୍ପୂର୍ଣ୍ଣ ଭାବେ ସ୍ୱର୍ଗ କିମ୍ବା ନର୍କ ହୋଇଯିବ। ଯେତେବେଳେ ଆପଣ ନିଜେ ଅନ୍ୟର ଭଲ ଚାହିଁଥାନ୍ତି, ତେବେ ଈଶ୍ୱର ଆପଣଙ୍କର ବି ଭଲ କରିଥାନ୍ତି। ଏ ଜୀବନ ଆପଣଙ୍କର, ଆପଣ ନିଜ ଇଚ୍ଛାରେ ବଞ୍ଚନ୍ତୁ, କାରଣ କାହା କଥାରେ ଅଧିକ ଚିନ୍ତା କରିଲେ ନିଜର ହିଁ କ୍ଷତି ଘଟେ। ଯେଉଁ ଲୋକ ଆଗରେ ଗୋଟେ କଥା କହେ ଆଉ ପଛରେ ଗୋଟେ କଥା କୁହେ, ସେ ଲୋକଠାରୁ ସର୍ବଦା ଦୂରେଇ ରୁହନ୍ତୁ, କାହିଁକି ନା ସେହି ଲୋକମାନେ ବିଷଧର ସର୍ପଠାରୁ ଅଧିକ ଭୟଙ୍କର ହୋଇଥାନ୍ତି। ଜଣକର ଖରାପ ଗୁଣକୁ ଅନ୍ୟଠାରେ ପ୍ରକାଶ ନ କରି ସେହି ଲୋକର ସାମ୍ନାରେ କୁହନ୍ତୁ, ନହେଲେ ତାର ଖରାପ ଗୁଣ ସବୁ ତମଠାରେ ହିଁ ବିଦ୍ୟମାନ ହେବ। ଯଦି ସତ କହିବାର ଅଭ୍ୟାସ ଅଛି, ତେବେ ଏକା ଚାଲିବାର ଅଭ୍ୟାସ ବି କରନ୍ତୁ। ଯଦି ମୁହଁରେ କହିବାର ଅଭ୍ୟାସ ରଖିଛନ୍ତି, ତେବେ ମୁହଁରେ ଶୁଣିବାକୁ ବି ଅଭ୍ୟାସ ରଖନ୍ତୁ। ଯଦି ସହିବାର ଅଭ୍ୟାସ ନାହିଁ, ତେବେ କହିବାର ଅଭ୍ୟାସ ମଧ୍ୟ କରନ୍ତୁ ନାହିଁ। ସକାଳ ହେଲା ପରେ ଫୁଲକୁ ମଧ୍ୟ ଜଣା ନଥାଏ ସେ ମନ୍ଦିରକୁ ଯିବ ନା ମଶାଣିକୁ। ତେଣୁ ପରଚର୍ଚ୍ଚା ନ କରି କେବଳ ନିଜର କର୍ମ କରିଚାଲନ୍ତୁ, ସତ୍ମାର୍ଗରେ ଚାଲନ୍ତୁ, ଦେଖିବେ ଈଶ୍ୱର ମଧ୍ୟ ଆପଣଙ୍କୁ ନିରାଶ କରିବେ ନାହିଁ। କାରଣ ସତ୍କର୍ମର ଫଳ କେବେ ଅସତ୍ ହୁଏ ନାହିଁ। ଯିଏ ଅନ୍ୟର ଅମଙ୍ଗଳ ଚିନ୍ତା କରେ, ଯିଏ ଅନ୍ୟର ଅନିଷ୍ଟ ଚିନ୍ତା କରେ, ଯିଏ ଅନ୍ୟର କ୍ଷତି ଚାହିଁଥାଏ, ଯିଏ ଅନ୍ୟକୁ ବିପଦରେ ପକାଇବାକୁ ଚେଷ୍ଟା କରେ, ଈଶ୍ୱର ତାର ଫଳ ତାକୁ ନିଶ୍ଚୟ ଦିଅନ୍ତି। କଥାରେ ଅଛି, ଯେ ଚିନ୍ତେ ପରର ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ।